ସନ୍ଧ୍ୟାରେ ଖୋଲା ଆକାଶ ତଳେ ଚାଲିଛି ଛଉ ନୃତ୍ୟ। ଦିନ ରାତି ଏକ କରି କଳାକାରଙ୍କ ଚାଲିଛି ଅଭ୍ୟାସ ପ୍ରଶିକ୍ଷଣ। ଛଉ ଗୁରୁ ଓ ନୃତ୍ୟଶିଳ୍ପୀଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା। ବର୍ଷଟିଏ ଅପେକ୍ଷା ପରେ ପୁଣି ଏହି ଦିନକୁ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି ଛଉ କଳାକାର। ମଞ୍ଚରେ ନିଜର କଳା ନୈପୁଣ୍ୟର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ମାସ ମାସ ଧରି ଅଭ୍ୟାସ କରିବାକୁ ପଡ଼ୁଛି। ଖୋଲା ପାଦରେ ଗୁରୁଙ୍କ ନିର୍ଦ୍ଦେଶରେ ଅଣ୍ଟା ଭାଙ୍ଗି ଦୃଶ୍ୟ, ଢୋଲ, ନାଗରା, ଧୂମସା, ମହୁରୀର ତାଳରେ ଚାଲିଛି ନୃତ୍ୟଭଙ୍ଗୀ ପ୍ରଶିକ୍ଷଣ। ଆଉ ଏଥିପାଇଁ ଛଉ ଗୁରୁଙ୍କ ସହ ବାଦ୍ୟଯନ୍ତ୍ର କଳାକାରଙ୍କୁ କରିବାକୁ ପଡ଼ୁଛି କଠିନ ପରିଶ୍ରମ। ବାରିପଦା ସହରର ଉତ୍ତର ସାହି ଓ ଦକ୍ଷିଣ ସାହି ନାମରେ ରହିଥିବା ଦୁଇ ଛଉ ଆଖଡ଼ାରେ ପୁରୁଷ, ମହିଳା ଓ ଛୋଟ ଛୋଟ ପିଲାମାନଙ୍କୁ ନେଇ ଚାଲିଛି ଏହି ନୃତ୍ୟ ଅଭ୍ୟାସ। ଚଳିତ ବର୍ଷ କୌଣସି କଟକଣା ନଥିବା ବେଳେ ଚୈତ୍ର ପର୍ବ ବହୁତ ଧୁମଧାମରେ ଅନୁଷ୍ଠିତ ହେବାକୁ ଯାଉଛି, ଆଉ ସେଥିପାଇଁ ବହୁ ଉତ୍କଣ୍ଠାର ସହ ନିଜକୁ ପ୍ରସ୍ତୁତ କରୁଛନ୍ତି ଛଉ ନୃତ୍ୟ କଳାକାରମାନେ। ଦେଖନ୍ତୁ, ଖୁସି ତ ବହୁତ ହବୁ, କାହିଁକିନା ଗୋଟେ ବର୍ଷରେ ଆମକୁ ଏଇ ସମୟଟା ଗୋଟେ ଉତ୍ସାହ ଉଦ୍ଦୀପନାରେ କଟେ, କାହିଁକିନା ବହୁତ ପୁରାତନ ଏଇ ଯେଉଁ ଛଉ ପରମ୍ପରା, ବହୁତ ପୁରାତନ ରାଜା ରାଜୁଡ଼ା ସମୟରୁ ଏଇ ପର୍ବ ଚାଲି ଆସିଛି। ତେଣୁ ଏଇ ପର୍ବରେ ପାର୍ଟିସିପେଟ୍ କରି ସମସ୍ତେ ବହୁତ ଖୁସି ହୁଅନ୍ତି, ଆଉ ବହୁତ ଦିନରୁ ଆମର ରିହର୍ସେଲ୍ ବି ଚାଲିଛି, ତେଣୁ ଏବେ ତ ଶେଷ ସମୟ ପହଞ୍ଚି ଆସିଲାଣି, ତେଣୁ ଅଧିକ ପରିଶ୍ରମ କରିବାକୁ ପଡ଼ୁଛି। ଚଳିତ ବର୍ଷର ପ୍ରସ୍ତୁତି ଖୁବ୍ ଜୋର ମାତ୍ରାରେ ଚାଲିଛି, ଆମେମାନେ ବହୁତ କଠିନ ପରିଶ୍ରମ ସହିତ ଦିନ ରାତି ଏକ କରିକି ପ୍ରାକ୍ଟିସ୍ କରୁଛୁ। ଆମେ କେମିତି ଆମ ଦର୍ଶକମାନଙ୍କୁ ଅତି ମାତ୍ରାରେ ଖୁସି ଦେଇପାରିବୁ, ତାଙ୍କର ମନୋରଞ୍ଜନ ଖୁବ୍ ଭଲସେ କରିପାରିବୁ, ଆମେ ତା ପାଇଁ ସ୍ୱତଃପ୍ରବୃତ ଭାବରେ ଚେଷ୍ଟିତ ଅଛୁ। ଉତ୍ସାହ ତ ବହୁତ ରହିଛି, କାହିଁକିନା ଏଥର ଆମେ ବହୁତ କଠିନ ପରିଶ୍ରମ କରୁଛୁ, ଆଉ ଲୋକମାନଙ୍କର ରୁଚି ଅନୁଯାୟୀ ଆମେ ଏଥର ନାଚ ସିଲେକ୍ସନ କରି ରଖିଛୁ। ପୂର୍ବ ବର୍ଷ ଭଳି ଚଳିତ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଚୈତ୍ର ପର୍ବ 2023 ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଗ୍ରାମାଞ୍ଚଳ ଛଉ ନୃତ୍ୟ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇ ଆସିଥିବା ପାଞ୍ଚଟି ଦଳ ଏହି ଜିଲ୍ଲାସ୍ତରୀୟ ଚୈତ୍ର ପର୍ବରେ ପ୍ରଥମ ଦିବସରେ ଅଂଶଗ୍ରହଣ କରିବେ। ସେହିପରି ଉତ୍ତର ସାହି ଓ ଦକ୍ଷିଣ ସାହିର ଛଉ କଳାକାରମାନେ 13 ଲେଖାଏଁ ନୃତ୍ୟ ପରିବେଷଣ ପାଇଁ ସଂସ୍କୃତି ବିଭାଗ ଅନୁମତି ପ୍ରଦାନ କରିଛି। ଉଦ୍ଘାଟନୀ ଉତ୍ସବରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେବାକୁ ଥିବାବେଳେ ଜିଲ୍ଲାର 9 ବିଧାୟକ ମଧ୍ୟ ଏହି ଉତ୍ସବରେ ଉପସ୍ଥିତ ରହିବେ। ଏହି ବର୍ଷ 13 ନୃତ୍ୟ ବାହାର କରିବା ପାଇଁ ଯାଉଛୁ, ତା ମଧ୍ୟରୁ ଏକ ନୂତନ ନୃତ୍ୟ ଜଳେନ୍ଦର କରିବା ପାଇଁ ଯାଉଛୁ। ଆମେ ଚାହୁଁଛୁ 100ରୁ 100 କେମିତିକା ପରଫର୍ମାନ୍ସ ଦେଖାଇ ପାରିବୁ ଭଲ ଭାବରେ, ଚେଷ୍ଟାରେ ଆମେ ରହିଛୁ। ତେଣୁକରି ଆମେ ସକାଳ ସନ୍ଧ୍ୟା ଦୁଇ ଓଳି ପ୍ରାକ୍ଟିସ୍ କରୁଛନ୍ତି ପିଲାମାନେ ସମସ୍ତଙ୍କର ସହଯୋଗରେ। ଚଳିତ ବର୍ଷ 2023 ପାଇଁ ଆମେ ଉଭୟ ଉତ୍ତର ସାହି ଏବଂ ଦକ୍ଷିଣ ସାହି ଖୁବ୍ ଜୋରଦାର ପ୍ରସ୍ତୁତି ଜାରି ରଖିଛୁ, କାହିଁକି ଆମକୁ 2 ରାତିରେ 26 ନୃତ୍ୟ ପରିବେଷଣ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ରାତିରେ 13 ନାଚ ପରିବେଷିତ ହୋଇଥାଏ, ଉତ୍ତର ସାହି ତରଫରୁ 7 ନାଚ ତ ଦକ୍ଷିଣ ସାହି ତରଫରୁ 6 ଏବଂ ପୁଣି ସେହିପରି ଦ୍ୱିତୀୟ ଦିନରେ ଦକ୍ଷିଣ ସାହି ତରଫରୁ 7 ନାଚକୁ ଉତ୍ତର ସାହି ତରଫରୁ 6 ନାଚ, ଏଇଭଳି 2 ରାତିରେ ଆମେ 26 ନୃତ୍ୟ ପରିବେଷଣ କରିବୁ, ସେଥିପାଇଁ ଆମେ ଖୁବ୍ ଜୋରଦାରରେ ପ୍ରସ୍ତୁତି ଜାରି ରଖିଛୁ। ସେହିପରି ଉଦ୍ଯାପନୀ ଉତ୍ସବ ଦିବସରେ କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗଦେବେ ବୋଲି ଜଣାପଡ଼ିଛି। ଚୈତ୍ର ପର୍ବ 2023କୁ କିପରି ସଫଳ କରାଯିବ ସେ ନେଇ ଜୋରଦାର ପ୍ରସ୍ତୁତି ହେଉଥିବା ନେଇ ପ୍ରକାଶ କରିଛନ୍ତି ଉଭୟ ଦଳର ଛଉ ନୃତ୍ୟ ଗୁରୁ। ବାରିପଦାରୁ କ୍ୟାମେରା ପର୍ସନ୍ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍,